ହେଲା ତ ଅଗ୍ନିଂ ଯମଂ ମାତ ରିଶ୍ୱାନ ମାହୁ ଏଭଳି ଭାବରେ କୁହାଯାଇଛି ଏକମ ଏକ ସତ ଏକ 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 ସତ ସରି ଏକମ ସତ ବିପ୍ରାହା ତତ୍ ବହୁଧା ବଦନ୍ତି କଥଂ ବହୁଧା ବଦନ୍ତି ଅଗ୍ନିମ୍ ଇନ୍ଦ୍ରଂ ମାତରିଶ୍ୱାନମ ଆହୁ ମାତରିଶ୍ୱା ବୋଲି ଏପରି ଭାବରେ ବହୁ ଭାବରେ କହିଛନ୍ତି ବୁଝିହେଲା ଆମେ ସେ ମନ୍ତ୍ରଟା ପଢ଼ିଥିଲେ ତା ପର ଲାଇନ୍ ଠାରୁ ଦେଖ ତଦପି ଅଶକ୍ୟଂ ଅପାଶିତୁମ୍ ଏଇ କଥାକୁ ତୁମେ କ'ଣ କରିବ ଅଣଦେଖା କରିପାରିବନି ଅପାଶିତୁମ୍ ମାନେ ନିରସ୍ତ କରିପାରିବନି ଖଣ୍ଡନ କରିପାରିବ ନାହିଁ ପାଇଲ 350ର ଏ ଯେଉଁ ମନ୍ତ୍ର ଅଛି ଇନ୍ଦ୍ରଂ ମିତ୍ରଂ ବରୁଣଂ ପରେ ଯେଉଁ ଲାଇନ୍ ଅଛି ଆମେ ସେଇ ଲାଇନ୍ରୁ ପଢ଼ୁଛେ ହେଲା ତ୍ରିଷୁ ଅପି ଚ ଏତେଷୁ ପକ୍ଷେଷୁ ତିନିଟା ଯାକ ଏଇ ଯେଉଁ ପକ୍ଷ ରହିଲା ତିନିଟା ଯାକ ପକ୍ଷ କ'ଣ ରହିଲା ଯେ ପୂର୍ବ ମନ୍ତ୍ରରେ ସେ କ'ଣ କହିଲେ ଯେ ପୃଥିବୀ ସ୍ଥାନୀୟ ଦେବତାମାନଙ୍କ ଭିତରେ ପ୍ରଧାନ ଆତ୍ମା ହେଉଛନ୍ତି ଅଗ୍ନି ଅଗ୍ନିଙ୍କର ବିବିଧ ରୂପ ପୃଥିବୀ ସ୍ଥାନୀୟ ଅନ୍ୟ ଦେବତାମାନେ ସେମିତି ଅନ୍ତରିକ୍ଷ ସ୍ଥାନୀୟ ଦେବତାମାନଙ୍କ ଭିତରେ ପ୍ରଧାନ ରୂପ ହେଉଛନ୍ତି ଇନ୍ଦ୍ର ଆଉ ଯେତେ ଅନ୍ତରିକ୍ଷ ସ୍ଥାନୀୟ ଦେବତା ତାଙ୍କର ଆତ୍ମାରୁ ସୃଷ୍ଟ ସେମିତି ଦ୍ୱିସ୍ଥାନୀୟ ଦେବତାମାନଙ୍କ ଭିତରେ ପ୍ରଧାନ ହେଉଛନ୍ତି ଆଦିତ୍ୟ ତେଣୁ ଅନ୍ୟ ଦ୍ୱିସ୍ଥାନୀୟ ଦେବତାମାନେ ସେ ଆଦିତ୍ୟଙ୍କର ଆତ୍ମାରୁ ସୃଷ୍ଟି ହେଲା ଏଇଟା ହେଉଛି ତ୍ରିବିଧ ପକ୍ଷ ବୋଲି ଏଇଠି କୁହାହେଲା ଏତେଷୁ ଚ ଏତେଷୁ ପକ୍ଷୀଷୁ ଐଶ୍ୱର୍ଯ୍ୟଙ୍ଗ ଅପି ଅପରିହୀଣଂ ଦେବତାୟାଃ ଐଶ୍ୱର୍ଯ୍ୟ ମଧ୍ୟ ପରିହାର କରିହେବ ନାହିଁ ତତ୍ର ଏବଂ ସତି ଐକାତ୍ମ୍ୟଂ ତାବତ୍ ଆଶ୍ରିତ୍ୟ ପ୍ରତି ସମାଧାନ ଆହ ଏଇଭଳିଆ ହୁଅନ୍ତେ ଏହାର ଐକାତ୍ମ୍ୟ ଐକାତ୍ମ୍ୟ ମାନେ ଏଇଟା ଗୋଟେ ଆତ୍ମା ଏ କଥାକୁ ପ୍ରତିପାଦନ କରିବା ପାଇଁ ଏଠି ପ୍ରତି ସମାଧାନ କୁହାଯାଉଛି କାରଣ ତିନିଟା ପକ୍ଷ ହୋଇଗଲା ତେଣୁ ଏହାର ପ୍ରତି ସମାଧାନ କୁହାଯାଉଛି କ'ଣ ସମାଧାନ ପଏଣ୍ଟ ୱାନ୍ ଏଇଟା ବେଳେବେଳେ ତୁମର ଲଙ୍ଗ୍ କ୍ୱେଶ୍ଚିନ୍ ଆସେ ପିଲାମାନେ ମହାଭାଗ୍ୟାତ୍ ଦେବତାୟ ଏକ ଆତ୍ମା ବହୁଧା ସ୍ତୁୟତେ ଏତତ୍ କଥମ୍ ତତ୍ ପ୍ରତିପାଦନୀୟମ୍ ହେଲା ଲେଖିରଖ ଯଦି ଲେଖୁଛ ପ୍ରଶ୍ନ ମହାଭାଗ୍ୟାତ୍ ଲେଖା ହେଇଛି ବହିରେ ଦେଖିକିନା ଲେଖ ହେଲେ ଠିକ୍ ଠିକ୍ ଲେଖିପାରିବ ମହାଭାଗ୍ୟାତ୍ ଦେବତାୟାଃ ସେଠି ସନ୍ଧି ହେଇଛି ବହିରେ ମହାଭାଗ୍ୟାତ୍ ଯୁକ୍ତ ଦେବତାୟାଃ ମହାଭାଗ୍ୟାତ୍ ଦେବତାୟାଃ ମହାଭାଗ୍ୟାତ୍ ଦେବତାୟାଃ ଏକ ଆତ୍ମା ଏକ ଆତ୍ମା ବହୁଧା ସ୍ତୁୟତେ ବହୁଧା ସ୍ତୁୟତେ ସ୍ତରେ ଦୀର୍ଘକାର ସ୍ତୁୟତେ ହେଲା ଇତି ଇତି ତଥ୍ୟସ୍ୟ ଏଇଟା ଇନଭର୍ଟେଡ଼୍ରେ ରଖିବ ପିଲାଏ ମହାଭାଗ୍ୟା ଦେବତାୟା ଏକାତ୍ମା ବହୁଧା ସ୍ତୁୟତେ ଇତି ତଥ୍ୟସ୍ୟ ନିର୍ଣ୍ଣୟମ୍ ତଥ୍ୟସ୍ୟ ନିର୍ଣ୍ଣୟମ୍ ସପ୍ରମାଣଂ କୁରୁତ ହେଲା ଅତ୍ର ପ୍ରଥମ ବିନ୍ଦୁ କ'ଣ ଏଠି କୁହାଯାଇଛି କାରଣ କ'ଣ କାରଣ ସବୁ ବିଭିନ୍ନ ପ୍ରକାରର ଦୃଷ୍ଟାନ୍ତ ମାଧ୍ୟମରେ କୁହାଯାଇଛି ଦେଖ ବହୁତ ସୁନ୍ଦର କରିକି କୁହାହେଇଛି ଏଠି ଯଥା ତତ୍ର ଏବଂ ସତି ଐକାତ୍ମ୍ୟଂ ତାବତ୍ ଆଶ୍ରିତ୍ୟ ପ୍ରତି ସମାଧାନମାହ ଏକସ୍ୟ ଆତ୍ମନଃ ମାନେ ଗୋଟେ ତ ଆତ୍ମା ଅନ୍ୟମାନେ ପୁଣି କ'ଣ ନା ଏକସ୍ୟ ଆତ୍ମନୋ ଅନ୍ୟ ଦେବାଃ ପ୍ରତ୍ୟଙ୍ଗାନି ଭବନ୍ତି ଗୋଟେ ଆତ୍ମାର ଅନ୍ୟ ଦେବତାମାନେ ପ୍ରତ୍ୟଙ୍ଗ ଅଟନ୍ତି ଯେମିତି ମୋର ହେଉଛି ଆମର ଶରୀରଟା ହେଲା ଆମେ ହେଲେ ଶରୀରୀ ଆମର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ରହିଛି ଆମେ ତାକୁ କ'ଣ କହିଲେ ଅଙ୍ଗ କହିଲେ କାରଣ ଶରୀରର ଏମାନେ ଶରୀର ଅବୟବ ସେମିତି ମୁଖ୍ୟ ଆତ୍ମାର ଅନ୍ୟ ଦେବତାମାନେ ହେଉଛନ୍ତି ଅବୟବ ଏଇଭଳିଆ କୁହାହେଇଛି ତ ମହାଭାଗ୍ୟାତ୍ ମହା ଐଶ୍ୱର୍ଯ୍ୟାତ୍ ଯେଉଁଠି ମହାଭାଗ୍ୟ କୁହାହେଇଛି ତାକୁ ମହା ଐଶ୍ୱର୍ଯ୍ୟ ବୋଲି ବୁଝିବ ମହା ଐଶ୍ୱର୍ଯ୍ୟାତ୍ ଏକସ୍ୟ ଦେବତାତ୍ମନଃ ପ୍ରକୃତିଭେଦେନ ଚ ଅପ୍ରକୃତିଭେଦେନ ଚ ଇତି ହେଲା ପ୍ରକୃତିଭେଦେନ ମାନେ ଚେତନା ଏବଂ ଅଚେତନ ଭାବରେ ପ୍ରକୃତିଭେଦେନ ଏବଂ ଅପ୍ରକୃତିଭେଦେନ ଚେତନା ଭେଦରେ ଏବଂ ଅଚେତନ ଭେଦରେ କିଛି ଦେବତା ଚେତନ ହେଇଥିବେ କିଛି ଦେବତା ଅଚେତନ ବି ହେଇଥିବେ ଆମେ ଦେଖିଛେ ଉଦାହରଣ ଏସବୁର ତ ଚେତି ଚେତନା ଅଚେତନ ବିକରଣ ଧର୍ମିତ୍ୱାତ୍ ହଁ ତ ଆତ୍ମାନଂ ବିକୁର୍ବତଃ ଚେତନ ରୂପରେ ଏବଂ ଅଚେତନ ରୂପରେ ଆତ୍ମା ନିଜକୁ ବିଭିନ୍ନ ରୂପରେ ପରିପ୍ରକାଶ କରୁଥିବାରୁ ତ ଅସ୍ୟ ଅନ୍ୟ ଦେବାଃ ଏହି ଏକ ଆତ୍ମାର ଅନ୍ୟ ଦେବତାମାନେ ପ୍ରତ୍ୟଙ୍ଗାନି ଭବନ୍ତି ଅଙ୍ଗଭୂତ ଅଟନ୍ତି ବୁଝିହେଲା ହେଲା
ତ ତା ମାନେ ଦେଖ ଉଦାହରଣ ଦେଲେ ତୁମେ ଜାଣିପାରିବ ଅଗ୍ନି ଇନ୍ଦ୍ର ସୂର୍ଯ୍ୟାଣାମ ତିନି ଲୋକର ଯେଉଁ ପ୍ରଧାନ ଦେବତା ନିରୁକ୍ତକାର ଏଇ ମତଟାକୁ ଛାଡ଼ିବେନି କାରଣ ଏଇଟା ତାଙ୍କର ନିଜସ୍ୱ ମତ ଯେ ଦେବତାମାନେ ତିନି ଜଣ ଯାଜ୍ଞିକମାନେ କହିବେ ଦେବତାମାନେ ବହୁତ ଆତ୍ମବିତ୍ମାନେ କହିଛନ୍ତି ଯେ ଆତ୍ମା ଏକେ ବା ଦେବତା ଆତ୍ମା ସେମାନେ କହିଛନ୍ତି କିନ୍ତୁ ଏମାନେ ମଝିରେ ଗୋଟେ ମଧ୍ୟମ ପନ୍ଥା ଅବଲମ୍ବନ କରି କହିଲେ ନାଇଁ ଦେବତା ତିନି ବୋଲି ହେଲା ସେମାନେ ବହୁତ ତାମାନେ ବହୁ ତିନି ଆମ ସଂସ୍କୃତରେ ଏକ ଦୁଇକୁ ଛାଡ଼ିଦେଲେ ତିନି ହେଲା ମାନେ ବହୁବଚନ ହେବ ତେଣୁ ବହୁକୁ ବି ସମର୍ଥନ କଲେ ଏବଂ ଆତ୍ମାକୁ ବି ସମର୍ଥନ କଲେ ତିନିଟା ଆତ୍ମା ତିନି ଲୋକରେ ଏଇ କଥାଟାକୁ ବି ସମର୍ଥନ କଲେ ତାମାନେ ଦୁଇଟା ଯାକ ପକ୍ଷର ଯେଉଁ କ'ଣ ମତଭେଦକୁ ଏମାନେ ସମାଧାନ କରିଛନ୍ତି ତିନି କହିକି ହେଲା ବୁଝିହେଲା ତେଣୁ ଅଗ୍ନି ଇନ୍ଦ୍ର ସୂର୍ଯ୍ୟାଣାଂ ପରସ୍ପର ଆକ୍ଷେପମ ଅନ୍ୟତ୍ୱମ ହେଲା ପରସ୍ପର ମାନେ ଏମାନେ ପରସ୍ପରର ଭାଗକୁ ଅନ୍ତରୀକ୍ଷକୁ ମାନେ କ'ଣ ଅତିକ୍ରମ କରନ୍ତିନି ଅନନ୍ୟତ୍ୱମ ତୁ ଏକେନ ଦେବତା ଆତ୍ମା ମହତାଶଃ ଦେବତାଙ୍କ ଆତ୍ମାର ଯେଉଁ ମହା ଐଶ୍ୱର୍ଯ୍ୟ ଯେଉଁ ମହତତ୍ତ୍ୱ ମହା ଐଶ୍ୱର୍ଯ୍ୟ ଅଛି ତା ସହିତ ଏକ ଆତ୍ମା ଥିବାରୁ ହେଲା ଯଥା ଘଟାଦୀନା ମୃଦା ତୁମକୁ ଉଦାହରଣ କେମିତି ଆତ୍ମା ସହିତ ସବୁ ଦେବତାମାନଙ୍କର ଏକାତ୍ମୀୟ ଅଛି ଏଇ କଥାକୁ ସେ ଉଦାହରଣ ଦେଉଛନ୍ତି ଏକ ଲୌକିକ ଉଦାହରଣ ଯଥା ମୃଦା ମୃଦା ମାନେ ମୃତ ମୃତ ମାନେ କ'ଣ ମାଟି ମାଟି ହେଲା ହଁ ମୃତ ମାନେ ମାଟି ହେଲା ମୃତ ଶବ୍ଦଟା ସ୍ତ୍ରୀଲିଙ୍ଗ ପିଲାମାନେ ହେଲା ସରିତେ ଜୋସିତେ ଯେମିତି ଶବ୍ଦ ଶରତ ଯେମିତି ସ୍ତ୍ରୀଲିଙ୍ଗବାଚକ ଶବ୍ଦ ସେମିତି ମୃତ ଶବ୍ଦ ମଧ୍ୟ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ମୃତ ସଂସ୍କୃତରେ ମାଟିକୁ ମୃତ କହନ୍ତି ଓଡ଼ିଆରେ ସେଠୁ ମୃତ୍ତିରୁ ମୃତରୁ ମୃତ୍ତିକା ହେଇଛି ପ୍ରକୃତରେ ଯେଉଁ ଆମେ ମୃତ୍ତିକା ବୋଲି କହୁଛେ ସେ ମାଟି କିନ୍ତୁ ମୂଳ ଶବ୍ଦ ତାର ହେଉଛି ମୃତ ସଂସ୍କୃତ ଖାଲି ମୃତ କହିଲା ମାନେ ମାଟିକୁ ବୁଝେଇଲା ତ ମୃତ ମୃଦା ତାର ତୃତୀୟ ଏକ ବଚନର ପ୍ରଥମ ହେଲା ମୃଦା ହେଲା ମୃଦା ଯଥା ଯେମିତିକା ଆତ୍ମା ସହିତ ସବୁ ଦେବତାମାନଙ୍କର ସମ୍ବନ୍ଧ ଯେ କେମିତିକା ନା ଯଥା ମୃଦାଶଃ ଘଟାଦୀନାମ ଘଟ କହିଲେ ମାଟିରେ ତିଆରି ଘଡ଼ା ଘଟ ଆଦି ବୋଲି କୁହାହେଲା ମାଟିରେ ତିଆରି ଯେତେ ପଦାର୍ଥ ଘଟ କି ତୁମେ କ'ଣ କହିବ ପାତ୍ର କୁମ୍ଭ ଯାହା କଳସ ଯାହା କହିବ ସେ ସବୁଗୁଡ଼ାକ ମାଟିରେ ତିଆରି ହେଲା ତେଣୁ ମାଟିରେ ତିଆରି ଯେତେ ପଦାର୍ଥରେ ମାଟିଟା ଯେମିତି ଆତ୍ମା ସେମିତି ମହାଆତ୍ମାଟା ସବୁ ଦେବତାମାନଙ୍କ ଭିତରେ ସେଇଭଳିଆ ଭାବରେ ବୁଝିହେଲା ନା ଯେମିତିକା ମାନେ ସିଏ ଘଡ଼ା ହେଇଥାଉ କଳସ ହେଇଥାଉ ସରା ହେଇଥାଉ ଠେକି ହେଇଥାଉ କି ଯାହା ହେଇଥାଉ ହାଣ୍ଡି ହେଇଥାଉ ସୁରେଇ ହେଇଥାଉ ଯାହା ହେଇଥାଉ ତାର ଆତ୍ମା ଯେମିତି ମାଟି ସେ ସବୁର ମୂଳ ଉପାଦାନ ଯେମିତି ମାଟି ସେମିତି ଭାବରେ ସେ ଇନ୍ଦ୍ର ହେଇଥାନ୍ତୁ ଯମ ହେଇଥାନ୍ତୁ ବରୁଣ ହେଇଥାନ୍ତୁ ରୁଦ୍ର ହେଇଥାନ୍ତୁ ଅଶ୍ୱିନୀ ହେଇଥାନ୍ତୁ ପୂଷା ହେଇଥାନ୍ତୁ ଉଷା ହେଇଥାନ୍ତୁ ଯିଏ ହେଇଥାନ୍ତୁ ତାଙ୍କର ଆତ୍ମା ହେଉଛି ପରମାତ୍ମା ବୁଝିଗଲା ନା ହେଲା ତାପରେ ସେଇଆକୁ ସେ ଏଠି କହିଛନ୍ତି ପ୍ରକୃତରେ କିନ୍ତୁ ସେ ଏହା ଏହା ହେଉଛି ଭାବ କିନ୍ତୁ ପ୍ରକୃତରେ ଏଠି ନିରୁକ୍ତକାର ଯାସ୍କଙ୍କର ଲକ୍ଷ୍ୟ କ'ଣ କହିଲା ତାଙ୍କ ଲକ୍ଷ୍ୟ ହେଉଛି ଅଗ୍ନି ହେଉଛନ୍ତି ଆତ୍ମା ତେଣୁ ପୃଥିବୀ ସ୍ଥାନୀୟ ତିନି ଲୋକ ସେ ଅଲଗା ଅଲଗା କରିଦେଇଛନ୍ତି ଆମେ ତ ମୁଁ ତ ମିଶାଇଦେଲି ସବୁ ଲୋକକୁ କିନ୍ତୁ ପ୍ରକାରାନ୍ତରେ ଅନ୍ତିମର ଅର୍ଥ ଏହା ହିଁ କିନ୍ତୁ ଇଏ ତିନି ଲୋକ କଥାଟାକୁ ଧରିଛନ୍ତି ଜୋର କରିକିନା ଯାସ୍କ ନିରୁକ୍ତକାରମାନଙ୍କର ସେଇଟା ହେଉଛି ମତ ଯାସ୍କ କହିବା କଥା ଅଗ୍ନି ହେଉଛନ୍ତି ଆତ୍ମା ତେଣୁ ଜାତଭେଦ ହୁଅନ୍ତୁ ବୈଶ୍ୱାନର ହୁଅନ୍ତୁ ହୁତାସନ ହୁଅନ୍ତୁ ମାନେ ସୋମ ହୁଅନ୍ତୁ ପୃଥିବୀ ସ୍ଥାନୀୟ ଯେତେ ଜଣ ଦେବତା ଇଳା ହୁଅନ୍ତୁ ହେଲା ଯିଏ ଯିଏ ହୁଅନ୍ତୁ ଏ ସବୁର ଆତ୍ମା ହେଉଛନ୍ତି ଅଗ୍ନିର ଆତ୍ମା ଏଇ କଥାକୁ ସେ କହୁଛନ୍ତି ସେମିତି ଅନ୍ତରୀକ୍ଷ ସ୍ଥାନୀୟ ଦେବତାମାନଙ୍କ ଭିତରେ ଆତ୍ମା ହେଉଛନ୍ତି ତାଙ୍କର ଇନ୍ଦ୍ର ହେଉଛନ୍ତି ସେଠି ଆତ୍ମା ତେଣୁ ସେ ମରୁଦ୍ଗଣ ହୁଅନ୍ତୁ ସେ ରୁଦ୍ର ହୁଅନ୍ତୁ ସେ ପୁଷନ ହୁଅନ୍ତୁ ସେ ଯିଏ ହୁଅନ୍ତୁ ତେଣୁ ଯେତେ ଜଣ ସବୁ ଅନ୍ତରୀକ୍ଷ ସ୍ଥାନୀୟ ବାୟୁ ହୁଅନ୍ତୁ ସେ ସବୁର ଆତ୍ମା ହେଉଛନ୍ତି ଇନ୍ଦ୍ରଙ୍କର ଆତ୍ମା ସେଇଭଳି ଭାବରେ ସେ କହୁଛନ୍ତି ଆଦିତ୍ୟ ହେଉଛନ୍ତି ଦ୍ୟୁଲୋକର ଆତ୍ମା ତେଣୁ ଦ୍ୟୁ ସ୍ଥାନୀୟ ଯେତେ ଦେବତା ଅଛନ୍ତି ଅଶ୍ୱିନୀ କୁମାର ବିଷ୍ଣୁ ବିଷ୍ଣୁ ବୃହସ୍ପତି ବ୍ରହ୍ମଣସ୍ପତି ଯିଏ ଯିଏ ଅଛନ୍ତି ଏସବୁର ଆତ୍ମା ଆତ୍ମା ହେଉଛନ୍ତି ଆଦିତ୍ୟ ହେଲା ଏଇ ଏଇଆ ସେ କହିବାକୁ ଆଙ୍କ ଲକ୍ଷ୍ୟ ହେଉଛି ସେଇଆ ପ୍ରତିପାଦନ କରିବା ଆଚ୍ଛା ତ ନାହିଁ ସେ କହୁ ନାହିଁ ଅଙ୍ଗୀନମ ଅଙ୍ଗାନି ଅତିରିଚ୍ୟନ୍ତି ହେଲା ଆଚ୍ଛା ମୋର ଶରୀର ଠାରୁ ମୋର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ବଢ଼ି ଚଢ଼ିକି ହେଇଯିବେ କି ନା ଶରୀର ଅନୁରୂପ ହେବେ ଅଙ୍ଗଗୁଡ଼ା ସେମିତି ଆତ୍ମା ଠାରୁ ମାନେ ତା'ର ଯେଉଁ ଅଙ୍ଗଗୁଡ଼ା ବଢ଼ିକି ହେବେ ନାହିଁ ତେଣୁ ଆତ୍ମା ଅନୁରୂପ ହେବେ ତେଣୁ ସେଇଆକୁ ସେ ଏଠି କହୁଛନ୍ତି ନାହିଁ ଅଙ୍ଗୀନମ ଅଙ୍ଗୀ ଅଙ୍ଗୀ ଶବ୍ଦ ମାନେ ଅଙ୍ଗୀ ମାନେ ମୁଖ୍ୟ ଯିଏ ଅଙ୍ଗୀ ଶରୀରୀ ଏଇଟା ହେଉଛି ଯିଏ ମୁଖ୍ୟ ତା'ମାନେ ଆତ୍ମାଟା ହେଉଛି ମହାଆତ୍ମା ହେଉଛି ମୁଖ୍ୟ ତ ଅଙ୍ଗୀନମ ଗୁଣୀନମ ଯେମିତି କରୁଛେ ସେମିତି ଅଙ୍ଗୀନମ ହେଉଛି ରୂପ ଅଙ୍ଗୀନମ ଅତିରିଚ୍ୟ ଅଙ୍ଗାନି ବର୍ତ୍ତନ୍ତେ ତଥୈବ ମହା ଆତ୍ମନ ଅତିରିଚ୍ୟ ନ ଅନ୍ୟ ଦେବାହ ବର୍ତ୍ତନ୍ତେ ମୁଖ୍ୟ ଆତ୍ମାକୁ ଅତିକ୍ରମ କରିଯାଇକି କେବେ ଅନ୍ୟ ଦେବତାମାନେ ନୁହନ୍ତି ବା ତୁମେ କହିପାର ପରବ୍ରହ୍ମକୁ ଅତିକ୍ରମ କରି କେବେ ଅନ୍ୟ ଦେବତାମାନେ ନୁହନ୍ତି ହେଲା ଏଇ କଥା କହିପାରିବ ଆଚ୍ଛା
ତ ଭେଦେନ ଭେଦେନାଗ୍ରହ ଭେଦେନ ଅଗ୍ରହଣାତ୍ ହେଲା ଆକୁ ଭେଦ ଭେଦ ପୃଥକ ହେଇଗଲା ଭେଦ ଦ୍ୱାରା ଅଭେଦ ଗ୍ରହଣ ହେଇନି ଏଠି ଭେଦେନ ଅଗ୍ରହଣାତ୍ ଅଗ୍ରହଣ ମାନେ ଇଏ ତା'ଠାରୁ ଭିନ୍ନ ବା ସେମାନେ ଭିନ୍ନ ଆତ୍ମବିଶିଷ୍ଟ ଏ ପ୍ରକାରର କେବେ କେଉଁଠି କୁହାଯାଇନି ତ ନ ଚ ଅଙ୍ଗାନି ଅନପେକ୍ଷ ପ୍ରତ୍ୟଙ୍ଗାନି ଭବନ୍ତି ଏବଂ ଅଙ୍ଗକୁ ଛାଡ଼ି ଦେଇକି କେବେ ପ୍ରତ୍ୟଙ୍ଗ ହୁଅନି ପ୍ରତ୍ୟଙ୍ଗ କହିଲେ କ'ଣ ହେବ ଗନ୍ଧର୍ବ ଅପ୍ସରା କିନ୍ନର ଏ ଯେଉଁ ସବୁ କ'ଣ କହୁଛି ଅବର ଦେବତା ଡେମି ଗଡ୍ସ ସେମାନେ ମଧ୍ୟ ମୁଖ୍ୟ ଦେବତାଙ୍କୁ ଛାଡ଼ିକି ନୁହନ୍ତି ମୁଖ୍ୟ ଦେବତା କହିଲେ ଇନ୍ଦ୍ରବରୁଣ ଯମ ମରୁତ୍ ଏ ଯାହା ଯାହା କହିଲେ ଏମାନେ ହେଉଛନ୍ତି ମୁଖ୍ୟ ଦେବତା ତ ନାହିଁ ଅଧିଷ୍ଠାନ ଅନପେକ୍ଷ ପ୍ରତ୍ୟଧିଷ୍ଠାନ ନାମ ଭବତି ସେହିଭଳି ଅଧିଷ୍ଠାନକୁ ଛାଡ଼ି ଦେଇକି କେବେ ପ୍ରତ୍ୟଧିଷ୍ଠାନ ହୁଏନି ଅଧିଷ୍ଠାନ କ'ଣ ଅଧିଷ୍ଠାନ ଶବ୍ଦର ଅର୍ଥ କ'ଣ ପିଲାମାନେ କିଏ କହିପାରିବ ଅଧିଷ୍ଠାନ ମାନେ କ'ଣ ବୁଝୁଛ ଅଧିଷ୍ଠାନ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ ହେଲା ଅଧିଷ୍ଠାନ କହିଲେ ଆଧାର ଆଧାରକୁ ଛାଡ଼ି ଦେଇକି ତୁମେ ଆଉ ଗୋଟେ ପ୍ରତ୍ୟଧିଷ୍ଠାନ କହିଲେ ତଦୁପରି ଆଉ ଗୋଟେ ଆଧାର କେବେ ଭାବିପାରିବନି ଏଇଟା ଗୀତାରେ କୁହାଯାଇଛି ଅଧିଷ୍ଠାନ ତଥା କର୍ତ୍ତା କରଣଂ ଚ ପୃଥକ ବିଧଂ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମଂ ଅଧିଷ୍ଠାନ କହିଲେ ଆଧାର ତୁମେ କେଉଁ ଆଧାରରେ କରୁଛ କାମ ହେଲା ଅଧିଷ୍ଠାନ ତଥା କର୍ତ୍ତା ଏବଂ ଯିଏ କରୁଛି କାମ ମାନେ ଯିଏ କର୍ତ୍ତା ଯିଏ ହେଉଛନ୍ତି କିଏ କର୍ତ୍ତା ମାନେ ଯିଏ ମାନେ ମୁଖ୍ୟ ସେ କାମକୁ ଯିଏ କରିବେ କେଉଁ ଆଧାରରେ କରୁଛନ୍ତି ମାନେ କେଉଁ ସ୍ଥାନରେ କରୁଛନ୍ତି ଏବଂ ଯିଏ କରୁଛନ୍ତି କରଣ ମାନେ କାହା ମାଧ୍ୟମରେ କରୁଛନ୍ତି କରଣଂଚ ପୃଥକ ବିଧଂ ମାନେ ପୃଥକ ପୃଥକ ହେଇପାରନ୍ତି ବିବିଧାସ ପୃଥକ ଚେଷ୍ଟା ଚେଷ୍ଟା ମଧ୍ୟ ବିବିଧ ମାନେ କର୍ମର କର୍ତ୍ତା ବିବିଧ ବହୁ ଲୋକ ତାଙ୍କର ଚେଷ୍ଟା ବା ତାଙ୍କର ପ୍ରୟାସ ମଧ୍ୟ ବିବିଧ ପ୍ରକାରର ହେବ ସମସ୍ତଙ୍କର ସମାନ ପ୍ରକାର ହେବନି ହେଲା ବିବିଧାସ ପୃଥକ ଚେଷ୍ଟା ଦୈବମ୍ ଏସବୁ ପରେ ବି ତୁମେ ବହୁ ଚେଷ୍ଟା କରୁଛ ଧର କୌଣସି ଗୋଟେ ବଡ଼ ପରୀକ୍ଷାରେ ସଫଳତା ପାଇଁ ତଥାପି ହେଉନି ତ କ'ଣ ହେବ ଦୈବର ସହଯୋଗ ଦରକାର ଦୈବ ମାନେ ଯେଉଁଟା ଅଦୃଶ୍ୟ ଶକ୍ତିର ଆବଶ୍ୟକତା ସେଠି ରହିଛି ହେଲା ଦୈବଂ ଚୈବାତ୍ର ପଞ୍ଚମମ୍ ପଞ୍ଚମ କାରଣ ହେଉଛି କୌଣସି କାର୍ଯ୍ୟରେ ସିଦ୍ଧି ପାଇଁ ଅଧିଷ୍ଠାନ କର୍ତ୍ତା କରଣ ଚେଷ୍ଟା ଆଉ ଦୈବ ଏ ପାଞ୍ଚଟା କଥା ଦରକାର ବୁଝିହେଲା ହେଲା ଗୀତାର ଅଷ୍ଟାଦଶ ଅଧ୍ୟାୟରେ ଶ୍ଳୋକ ଅଛି ହେଲା କରଣମ୍ ଅଧିଷ୍ଠାନମ୍ ତଥା କର୍ତ୍ତା କରଣମ୍ ଚ ପୃଥକ ବିଧଂ ବିବିଧାସ୍ଥ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମମ୍ ତ ଏଠି ସେ କହୁଛନ୍ତି ଅଧିଷ୍ଠାନକୁ ଛାଡ଼ି ଦେଇକି କେବେ ପ୍ରତ୍ୟଧିଷ୍ଠାନ ହେବନି ଅଧିଷ୍ଠାନ ମାନେ ମୋର ମୁଖ୍ୟ ଆଧାରକୁ ଛାଡ଼ି ଦେଇକି ଧର ମୁଁ ମୋର ମୁଖ୍ୟ ଆଧାର ହେଉଛି ଏଇ ବିଶ୍ୱବିଦ୍ୟାଳୟ ମୁଁ ଏଇ ବିଶ୍ୱବିଦ୍ୟାଳୟରେ କାମ କରେ ମୋତେ ଆଉ କେଉଁ ବିଶ୍ୱବିଦ୍ୟାଳୟ ଡାକିବ କ୍ଲାସ୍ ନେବା ପାଇଁ ମୁଁ କ'ଣ ଏଇଟାକୁ ଛାଡ଼ିଦେବି ଆ ସହିତ କରିବି ନା ଆଉ ଏଇଟାକୁ ଛାଡ଼ିଦେଲେ ତ ମୋର ଆଉ ଅନ୍ୟ ବିଶ୍ୱବିଦ୍ୟାଳୟ ବି ଡାକିବେନି ବୁଝିହେଉଛି ତ ଯେମିତି କଥା ହେଲା ତୁମେ ମୁଖ୍ୟ କାମ ତୁମର ମୁଖ୍ୟ ପାଠ ହେଉଛି PG କୋର୍ସ ଏବେ ତୁମେ PG କୋର୍ସ ତୁମେ ହୁଏତ ସାଇଡ଼୍ରେ ତୁମେ କୌଣସି ସର୍ଟ ଟର୍ମ କୋର୍ସ କରିପାର କମ୍ପ୍ୟୁଟର କରିପାର ସ୍ପୋକନ୍ ଇଂଲିଶ କରିପାର ଟ୍ରାନ୍ସଲେସନ୍ କୋର୍ସ କରିପାର କି ଫରେନ୍ ଲାଙ୍ଗୁଏଜ୍ କୋର୍ସ କରିପାର କିଛି ବି କରିପାର 3 ମାସିଆ ଅଛି 6 ମାସିଆ ଅଛି କିଛି ବି କରିପାର ତୁମେ କ'ଣ ଏଇଟାକୁ ଛାଡ଼ି ଦେଇକି କରିବ ନା ଆ ସହିତ କରିବ ତେଣୁ ମୁଖ୍ୟ ଆଧାର ତୁମର ଏଇଟା ତୁମେ ବିଶ୍ୱବିଦ୍ୟାଳୟର PG ଛାତ୍ର ଭାବରେ ତୁମର ପରିଚୟ ଦେଇ ଅନ୍ୟତ୍ର କରିପାର କୋର୍ସ ହେଲା ତେଣୁ ମୁଖ୍ୟ ଆଧାର ସେଇଟାକୁ ତେଣୁ ସେଇଥିପାଇଁ କୁହାଯାଇଛି ଅଧିଷ୍ଠାନ ତ୍ୟକ୍ତିବା ପ୍ରତ୍ୟଧିଷ୍ଠାନ ଭବିତ ନ ଅର୍ହତି ହେଲା ମୁଖ୍ୟ ଆଧାରକୁ ଛାଡ଼ି ଦେଇକି କେବେ ପ୍ରତ୍ୟଧିଷ୍ଠାନ ହେବ ନାହିଁ ଆର କହିବାର ତାତ୍ପର୍ଯ୍ୟ ଅପଛରେ ମୁଖ୍ୟ ଆତ୍ମାକୁ ଛାଡ଼ି ଦେଇକି ଅନ୍ୟ ଦେବତାମାନେ ନୁହନ୍ତି ଏଇଆ କହିବା ପାଇଁ ମହାଭାଗ୍ୟକୁ ଛାଡ଼ି ଦେଇକି ମହାନ ଆତ୍ମାକୁ ଛାଡ଼ି ଦେଇକି ଅନ୍ୟ କୌଣସି ଦେବତା ହେବା ସମ୍ଭବ ନୁହେଁ ହେଲା ଏଇ କଥା ସେ କହୁଛନ୍ତି ଆଜ୍ଞା ତସ୍ମାତ୍ ଅଗ୍ନି ଇନ୍ଦ୍ର ସୂର୍ଯ୍ୟାତ୍ମକ ଏଇ ତିନିଟାକୁ ସେ ଛାଡ଼ିବେନି ଜାସ୍କଙ୍କର ନିରୁକ୍ତର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇ ତିନିଟା ପ୍ରତିପାଦନ ତସ୍ମାତ୍ ଅଗ୍ନି ଇନ୍ଦ୍ର ସୂର୍ଯ୍ୟାତ୍ମକ ଦେବତା ଆତ୍ମନଃ ଅଙ୍ଗାନି ଏଇ ତିନିଟା ଆତ୍ମାର ଅଙ୍ଗମାନେ ହେଉଛନ୍ତି କିଏ କିଏ ଜାତଭେଦ ଜାତଭେଦ ହେଉଛନ୍ତି ଅଗ୍ନିଙ୍କର ଅଙ୍ଗ ବାୟୁ ବାୟୁ ହେଲେ ଇନ୍ଦ୍ରଙ୍କର ଅଙ୍ଗ କାରଣ ଅନ୍ତରିକ୍ଷ ସ୍ଥାନୀୟ ଭଗ ଭଗ ମଧ୍ୟ ହେଉଛନ୍ତି ଭଗ ହେଉଛନ୍ତି ଆଦିତ୍ୟଙ୍କର ଅଙ୍ଗ ଇତି ପ୍ରଭୃତିନି ଶକୁନି ଅଶ୍ୱପ୍ରଭୃତି ପ୍ରଭୃତୟଶ୍ଚ ପ୍ରତ୍ୟଙ୍ଗାନି ଆଉ ପ୍ରତ୍ୟଙ୍ଗ କେଉଁମାନେ ଶକୁନି କହିଲେ ପକ୍ଷୀ ଏଇସବୁ ଯେତେ ସବୁ ଅବର ଦେବତାମାନେ ସେମାନଙ୍କୁ ସବୁ ମଧ୍ୟ ଶକୁନି ଅକ୍ଷ ଆମେ ତ କାହାକୁ ଜଡ଼ ରଥ ଗ୍ରାବ ପଥର ବା ବିଭିନ୍ନ କ୍ଷୁରକୁ ବି ଦେବତା ବୋଲି ସମ୍ବୋଧନ କରାହେଇଛି କେଉଁଠି ଗୋଟେ ମନ୍ତ୍ରରେ ଅଛି ତ ଏସବୁକୁ ଆମେ ଦେବତା ବୋଲି କହିଥାନ୍ତି ତୁମେ ଦେଖିଲ ଚେତନ ଅଚେତନ ହେଇକି ଅଷ୍ଟଦ୍ୱନ୍ଦ୍ୱାନି ଅଶ୍ୱପ୍ରଭୃତିନି ଅଶ୍ୱପ୍ରଭୃତିନି ଔଷଧି ପର୍ଯ୍ୟନ୍ତାନି ବୋଲି ଦେଖିଲ ତ ଏସବୁକୁ ଆମେ ଦେବତା ସେମାନେ ସବୁ ପ୍ରତ୍ୟଙ୍ଗ ହେବେ ଯେଉଁମାନେ ସବୁ ଏମିତି ଅବର ଦେବତା ସବୁ ପ୍ରତ୍ୟଙ୍ଗ ଅଟନ୍ତି ସ ଏଷ ମହାନ ଆତ୍ମା ଅଗ୍ନି ଇନ୍ଦ୍ର ସୂର୍ଯ୍ୟାଦି ଅଙ୍ଗ ପ୍ରତ୍ୟଙ୍ଗ ଭାବେନ ବ୍ୟୁହମ୍ ଅନୁଭବନ୍ ଜାତଭେଦ ଅଗ୍ନିଙ୍କର ଅଗ୍ନିଙ୍କର ଆଉ ଗୋଟେ ନାଁ ପ୍ରକୃତରେ ପିଲେ ଜାତଭେଦ ଆମର ଅଛି ଏଇଠି ପଞ୍ଚମ ଫାଷ୍ଟ 5th unit ଜାତଭେଦ ଜାତଭେଦାହା ମୂଳ ଶବ୍ଦଟା ହେଉଛି ଜାତଭେଦସ୍ ପ୍ରଚେତସ୍
ହେଲା, ଯେମିତିକା ହେଇଥାଏ ପ୍ରଚେତସ୍, ସେମିତି ଜାତ ବେଦସ୍, ବେଧସ୍ ଶବ୍ଦର ରୂପ ଭଳିଆ ତାର ରୂପ ହେଲା, ପୁଂଲିଙ୍ଗ ପୁଂଲିଙ୍ଗ ରୂପ, ବ୍ୟଞ୍ଜନାନ୍ତ ସକାରାନ୍ତ ସବ୍ୟଞ୍ଜନାନ୍ତ ପୁଲିଙ୍ଗ ରୂପ, ବେଧସ୍ ଶବ୍ଦର ରୂପ ଭଳିଆ ପ୍ରଚେତସ୍ ଜାତ ବେଦସ୍ ହେଲା, ଜାତ ବେଦାହ କିନ୍ତୁ ପ୍ରଥମ ଏକବଚନର ରୂପ ତାର ରୂପ ହେଲା, ଜାତ ବେଦାହ ଅଗ୍ନିଙ୍କର ସେଇଟା ହେଉଛି ଅଙ୍ଗ, ଅଗ୍ନିଙ୍କର ଅଙ୍ଗ, ତ ସ ଏବ ମହାନ ଆତ୍ମା ଅଗ୍ନି ଇନ୍ଦ୍ର ସୂର୍ଯ୍ୟ ଆଦି ଅଙ୍ଗ ପ୍ରତ୍ୟଙ୍ଗ ଭାବେନ ବ୍ୟୁହନ୍ ଅନୁଭବନ୍ ଏକ ଅପିଶନ ବହୁଧା ସ୍ତୁୟତେ। ଏହିଭଳି ଭାବରେ ସେ କହୁଛନ୍ତି ଅଗ୍ନି ଇନ୍ଦ୍ର ସୂର୍ଯ୍ୟ ଏହି ତିନିଟା ମୁଖ୍ୟ ଆତ୍ମାକୁ କେନ୍ଦ୍ର କରି ଜାତବେଦ ଏହିସବୁ ରୂପ ମାନେ ତ ଏକ ବ୍ୟୁହ ରଚନା କରି ଗୋଟେ ଗୋଟେ ମୁଖ୍ୟ ଆତ୍ମାକୁ କେନ୍ଦ୍ର କରି ଗୋଟେ ବ୍ୟୁହ, ବ୍ୟୁହ କହିଲେ ଗୋଟେ ସମୂହ ହେଲା, ତୁମେ ବ୍ୟୁହ ଜାଣିଛ ଯୁଦ୍ଧରେ ବ୍ୟୁହ କରନ୍ତି, ବ୍ୟୁହ ମାନେ ଗୋଟେ ଗ୍ରୁପ୍ ବନେଇ ଦିଅନ୍ତି ତା ଭିତରକୁ କେହି ପଶିପାରିବେନି, ତ ସେମିତି ସେ କହୁଛନ୍ତି ଗୋଟେ ମୁଖ୍ୟ ଆତ୍ମାକୁ କେନ୍ଦ୍ର କରି ବ୍ୟୁହ ଏକ ସମୂହ ଭାବରେ ଦେବତାମାନେ ବହୁ ଭାବରେ ସ୍ତୁତ ହୋଇଥାନ୍ତି, ତ ବହୁ ଭାବରେ ସ୍ତୁତ ହୋଇଥାଏ। ଅଗ୍ନି ମୁଖ୍ୟ ହେଲେ ତାଙ୍କର ଯେତେ ସେ କ୍ଷେତ୍ରରେ ରହିଲେ ଅଗ୍ନିଙ୍କ କ୍ଷେତ୍ରରେ ସେମାନେ ତାଙ୍କର ଅଙ୍ଗ, ଆମେ ତାଙ୍କୁ ପୃଥିବୀ ସ୍ଥାନୀୟ ବୋଲି କହିକି ସ୍ତୁତି କଲେ। ସେମିତି ଇନ୍ଦ୍ର ହେଉଛନ୍ତି ଜଣେ ଦେବତା, ତାଙ୍କର ସମ୍ପର୍କିତ ଯେତେ ଦେବତା ବା ତାଙ୍କୁ ମୁଁ କେନ୍ଦ୍ର କରିବା ଯେତେ ଜଣ ଦେବତା ତାଙ୍କୁ ଆମେ ଅନ୍ତରୀକ୍ଷ ସ୍ଥାନୀୟ ଦେବତା ବୋଲି ସ୍ତୁତି କଲେ। ସେମିତି ଆଦିତ୍ୟ ମୁଖ୍ୟ ଦେବତା, ଆଦିତ୍ୟଙ୍କୁ କେନ୍ଦ୍ର କରି ଯେଉଁମାନେ ଆଉ ଦ୍ୱିସ୍ଥାନୀୟ ଦେବତା ରହିଲେ ଆମେ ତାଙ୍କୁ କହିଲେ ଯେ ସେମାନେ ଦ୍ୱିସ୍ଥାନୀୟ ଦେବତା। ଏଭଳି ଭାବରେ ହେଲା, ତେଣୁ ଏକ ଆତ୍ମନଃ ଅନ୍ୟଦେବାହ ପ୍ରତ୍ୟଙ୍ଗାନି ଭବନ୍ତି। ମହାଭାଗ୍ୟାତ୍ର ଏଇଟା ଫାଷ୍ଟ ପଏଣ୍ଟ ହେଲା, ବୁଝିହେଉଛି ପିଲାମାନେ ଅନଲାଇନ୍ରେ ଯେଉଁମାନେ ଅଛ ବୁଝିପାରୁଛ? ମୁଖ୍ୟ ଦେବତାଙ୍କୁ କେନ୍ଦ୍ର, ମୁଖ୍ୟ ଆତ୍ମାକୁ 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 କେନ୍ଦ୍ର କରି ଆତ୍ମା ଶବ୍ଦଟା ଏଠି ଗୁରୁତ୍ୱପୂର୍ଣ୍ଣ, ମହାଭାଗ୍ୟ ଏବଂ ଆତ୍ମା ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେଲା। ମହାଭାଗ୍ୟ ହେତୁରୁ ଏକ ଆତ୍ମା ବହୁ ଭାବରେ ସ୍ତୁତ ହୋଇଥାଏ। କେଉଁଭଳି ଭାବରେ ବହୁ ଭାବରେ ସ୍ତୁତ ହୋଇଥାଏ ନା ଏଇଭଳି ଭାବରେ ହୋଇଥାଏ, ତ ଗୋଟେ ପଏଣ୍ଟ ହେଲା ଅନ୍ୟ ଦେବତାମାନେ ତା'ର ପ୍ରତ୍ୟଙ୍ଗ ଅଟନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ଭଳିଆ। ତାପରେ ଦ୍ୱିତୀୟ ବିନ୍ଦୁ, ଅପିଚ ସତ୍ତ୍ୱାନ ପ୍ରକୃତି ଭୂମଭିଃ ଋଷୟଃ ସ୍ତୁବନ୍ତି ଇତି ଆହୁଃ, ସନ୍ଧି ହେଇଛି। ଅପିଚ ସତ୍ତ୍ୱାନାମ, ସତ୍ତ୍ୱାନାଙ୍ଗ ନାମ ଜୀବାନାମ, ସତ୍ତ୍ୱ ଶବ୍ଦର ଅର୍ଥ ଜୀବ, ଯାହାର ସତ୍ତା ଅଛି ସେମାନେ ସତ୍ତ୍ୱ, ଆମେ ସମସ୍ତେ ସତ୍ତ୍ୱ ହେଲା, ଯାହାର ଯାହାର ପ୍ରାଣୀମାନଙ୍କୁ ପ୍ରକୃତିରେ ସତ୍ତ୍ୱ କହନ୍ତି। ପ୍ରାଣୀ କହିଲେ ଯାହାର ପ୍ରାଣ ଅଛି, ଅଶ୍ୱ ଯେତେ ମନୁଷ୍ୟ ପଶୁ ପକ୍ଷୀ ଯାହାର ଯାହାର ପ୍ରାଣ ସତ୍ତା ଅଛି ସେମାନଙ୍କୁ ଆମେ ସତ୍ତ୍ୱ ପ୍ରାଣୀ ବୋଲି କହିବା, ଏସବୁ ପ୍ରାଣୀମାନଙ୍କୁ ସତ୍ତ୍ୱ ବୋଲି କୁହାଯାଏ। ତ ଅଶ୍ୱାଦୀନାଂ ପ୍ରକୃତି ଭୂମଭିଃ ହେଲା, ତ ପ୍ରକୃତି ଭୂମଭିଃ ମାନେ ପ୍ରକୃତି କହିଲେ ପ୍ରକ୍ରିୟନ୍ତେ ଅସ୍ୟାମ ସର୍ବବିକାରାଃ ଇତି ପ୍ରକୃତି, ପ୍ରକୃତି ମାନେ ବିକାର କହିଲେ ମୂଳ ରୂପରୁ ଯେଉଁଟା ପୃଥକ ହେଲା ହେଲା, ମୂଳ ରୂପର ଯେମିତି ମୂଳ ଦେଖ ଦୁଗ୍ଧଟା ଆଧାର ମୁଁ କହିବି ପ୍ରକୃତି, ତାକୁ ତୁମେ ଯେତେବେଳେ ଦହି କଲ ଛେନା କଲ ତ ସେଇଟା ବିକୃତ ହୋଇଗଲା ହେଲା, ସେମିତିକା ସେମିତି ବ୍ରହ୍ମ ହେଉଛନ୍ତି ପ୍ରକୃତି, କିନ୍ତୁ ବ୍ରହ୍ମଙ୍କ ଠାରୁ ଯେଉଁ ଜଗତ ସୃଷ୍ଟି ହେଇଛି ସେଇଟାକୁ ବିକୃତି ଜଗତର ବିକୃତି କହିପାର, ଏଇଟା ସାଂଖ୍ୟ ଦର୍ଶନରେ କୁହାହେଇଛି, କିନ୍ତୁ ବେଦାନ୍ତ ତାକୁ ବିକୃତି ବୋଲି କହୁନି, ବିବର୍ତ୍ତନ ବୋଲି କହୁଛି ହେଲା, କାରଣ ମୂଳ ରୂପଟାରେ ପୁରା ତୁମେ ଦହିରେ କ୍ଷୀରଟାକୁ ଆଉଥରେ ଖୋଜିକି ପାଇପାରିବନି ବା ଛେନାରେ କ୍ଷୀରଟାକୁ ଖୋଜିକି ଆଉଥରେ ପାଇପାରିବନି, ସେଥିପାଇଁ ସେଇଟା ବିକୃତି ବୋଲି କୁହାହେଲା, କିନ୍ତୁ ତୁମେ ବ୍ରହ୍ମ ମାନେ ଏଇ ଜଗତରେ ଆମ ସମସ୍ତଙ୍କ ଭିତରେ ବ୍ରହ୍ମଙ୍କର ସେ ଅକ୍ଷୁର୍ଣ୍ଣତା ଅଛି, ମୂଳ ରୂପଟା ଅଛି, ସେଥିପାଇଁ ଏଇଟା ବିବର୍ତ୍ତନ ନା କି ବିକୃତି ସେଇଥିପାଇଁ କୁହାହେଇଛି, ବୁଝିପାରୁଛ ହେଲା। ବିକୃତି ଆଉ ବିବର୍ତ୍ତନ ଭିତରେ ପାର୍ଥକ୍ୟ ହେଉଛି ଏଇଆ ହେଲା, ତାକୁ ବିବର୍ତ୍ତ ରୂପ ବୋଲି କୁହାହେଇଛି ବେଦାନ୍ତରେ, ତାକୁ ବହୁତ ସୁନ୍ଦର ଭାବରେ ବେଦାନ୍ତରେ ଯେଉଁ ଲାଇନ୍ ସବୁ କୁହାହେଇଛି ବୁଝିବା ପାଇଁ କଥାକୁ ସେଇଟା ତ ମାନେ ସବୁଠାରୁ ଆପ୍ରିସିଏଟିଭ ହେଲା, କାହିଁକି ନା ତା'ର ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ସେ ଶବ୍ଦମାନଙ୍କର ଅର୍ଥ ଯଥାର୍ଥ, ତୁମେ କ'ଣ ପ୍ରକୃତିର କଥାଟା ବୁଝିଦେଇପାରିବ। ଅନ୍ୟଠି ଧୀରେ ଧୀରେ କାରଣ ଫିଲୋସଫିର ଡେଭଲପମେଣ୍ଟ ଧୀରେ ଧୀରେ ହେଇଛି ନା, ଆଗେ ସାଂଖ୍ୟ, ତାପରେ ଯୋଗ, ତାପରେ ନ୍ୟାୟ, ତାପରେ ବୈଶେଷିକ, ତାପରେ ପୂର୍ବ ମୀମାଂସା, ତାପରେ ଉତ୍ତର ମୀମାଂସା ହେଉଛି ବେଦାନ୍ତ, ତେଣୁ ବେଦାନ୍ତ ହେଉଛି ଅନ୍ତିମ ଅନ୍ତିମ ହେଇଥିବାରୁ ପୁରା ପରିପକ୍ୱ, ସବୁ ଦର୍ଶନର ତଥ୍ୟକୁ ସଂଶ୍ଳେଷଣ କରି ମାନେ ତର୍ଜମା କରି ଶେଷରେ ଏଭଳି ଭାବରେ ଏଇ ବ୍ରହ୍ମ ଜଗତର କଥାଟାକୁ ଏତେ ସୁନ୍ଦର ଭାବରେ ସେମାନେ ଉପସ୍ଥାପନ କରିଛନ୍ତି ଯେ ବୁଝି ତୁମେ ବୁଝିପାରିବ ପ୍ରକୃତିରେ କ'ଣ ସମ୍ପର୍କ ବ୍ରହ୍ମ ଆଉ ଜଗତର ହେଲା। ତେଣୁ ଏଠି ସେ କହୁଛନ୍ତି ଯେ ପ୍ରକୃତି ଭୂମଭିଃ ପ୍ରକ୍ରିୟନ୍ତେ ଅସ୍ୟାଂ ସର୍ବେ ବିକାର
ବିକାରା ଇତି ପ୍ରକୃତି ହି ଯାହା ଭିତରେ ସବୁ ଏସବୁ ବିକାର ମାନେ କ'ଣ ହେଉଛନ୍ତି ପ୍ରକ୍ରିୟାରେ ରୂପ ନେଉଛନ୍ତି ବିବିଧ ରୂପ ଗ୍ରହଣ କରୁଛନ୍ତି ସେଟାକୁ ଆମେ ପ୍ରକୃତି ବୋଲି କହୁଛେ ସାଂଖ୍ୟ ଦର୍ଶନରେ କ'ଣ କୁହାଯାଇଛି ପ୍ରକୃତି ପୁରୁଷ ପ୍ରକୃତି କହିଲେ ମୂଳ ସ୍ୱରୂପ ଯେଉଁଟା ଜଗତର ସେଟାକୁ ପ୍ରକୃତି କୁହାଯାଇଛି ହେଲା ପୁରୁଷ ସେଠି କିଛି କରୁନି ପ୍ରକୃତି ତା'ର ସୃଷ୍ଟି କରୁଛି ଏଇ ପ୍ରକାର କଥା ସବୁ କୁହାଯାଇଛି ସତ୍ତା ଲକ୍ଷଣ ତ ଲକ୍ଷଣ ମହାନ ଆତ୍ମା ହିରଣ୍ୟ ଗର୍ଭ ଇତି ଆଉ ସେ ପ୍ରକୃତି କିଏ ନା ହିରଣ୍ୟ ଗର୍ଭ ବୋଲି କୁହାଯାଇଛି ବେଦର ତଥ୍ୟ ଅନୁସାରେ ହିରଣ୍ୟ ଗର୍ଭ କହିଲେ ପ୍ରଜାପତି ବୋଲି କୁହାଯାଇଛି ମୂଳ ସୃଷ୍ଟିର ଯିଏ ପ୍ରଥମ ଉତ୍ସ ତାଙ୍କୁ ହିଁ ଏଠି ପ୍ରଜାପତି ବୋଲି କୁହାଯାଇଛି ବକ୍ଷତି ହି ସ ଏଷ ମହାନ ଆତ୍ମା ସତ୍ୟଲକ୍ଷଣ ତତ୍ ପରମ ତଦ୍ ବ୍ରହ୍ମ ସ ଭୂତାତ୍ମା ସେଇସା ଭୂତ ପ୍ରକୃତି ହି ଇତି ଏଇଟା ହେଉଛି ବ୍ରାହ୍ମଣ ବାକ୍ୟମାନଙ୍କର ଲାଇନ୍ ଯାହା ସବୁ ଏ ଭିତରେ ଆସିବ ତୁମର ଏମିତି ଲାଇନ୍ ଏ ସବୁ ବ୍ରାହ୍ମଣ ଗ୍ରନ୍ଥର ଲାଇନ୍ ତୁମେ ଜାଣିଛ ବ୍ରାହ୍ମଣ ଗ୍ରନ୍ଥ କହିଲେ ଆଗେ ସଂହିତା ତାପରେ ବ୍ରାହ୍ମଣ ତାପରେ ଆରଣ୍ୟକ ତାପରେ ଉପନିଷଦ ବେଦ ବେଦ ମାନେ ବୈଦିକ ସାହିତ୍ୟଟା ଏଭଳି ଭାବରେ ବିଭକ୍ତ ତେଣୁ ବ୍ରାହ୍ମଣ ଗ୍ରନ୍ଥର ଲାଇନ୍ ତାପରେ ତସ୍ୟାହ ଭୂମା ଭୂମା ଶବ୍ଦର ଅର୍ଥ ବହୁତ ପିଲାମାନେ ହେଲା ଆମର ଛାନ୍ଦକୀ ଉପନିଷଦରେ କୁହାଯାଇଛି ଯଦବି ଭୂମା ତତ୍ ସୁଖମ ନାଳପେ ସୁଖମ ଅସ୍ତି ଭୂମା ଶବ୍ଦର ଅର୍ଥ ହେଉଛି ବହୁତ ହେଲା ଯାହା ବହୁତ ସେଥିରେ ସୁଖ ଅଛି ଅଳ୍ପରେ ସୁଖ ନାହିଁ ହେଲା ତ ତସ୍ୟ ଭୂମା ବହୁତ ପ୍ରକୃତରେ ଏଠି ଭୂମା ଶବ୍ଦ ବ୍ରହ୍ମଙ୍କ ପାଇଁ କୁହାଯାଇଛି ନା କି ତୁମର ସାଧାରଣ କଥା ଜୀବଜଗତର କଥା କୁହାଯାଇଛି ମୋ ପାଖରେ ଅଳ୍ପ ଅଛି ମୁଁ ଖୁସି ନୁହେଁ ମୁଁ ବହୁତ ଖୋଜିବି ତା'ର ମାନେ ସେୟା ନୁହେଁ ହେଲା ଏଠି ଭୂମା ଶବ୍ଦର ଅର୍ଥ ହେଉଛି ବ୍ରହ୍ମଙ୍କୁ ବୁଝାଯାଇଛି ଯିଏ ବହୁତ ବିଶାଳ ସେଇଟା ହିଁ ସୁଖ ମାନେ ସେ ହିଁ ପରମ ସତ୍ୟ ପରମ ଆନନ୍ଦ ହେଉଛନ୍ତି ସେ ଏଇ କଥାକୁ ଲକ୍ଷ୍ୟ କରି ଉପନିଷଦରେ କୁହାଯାଇଛି ତସ୍ୟା ଭୂମା ବହୁତ୍ୱ ଅନେକଧା ବିପରିଣାମ ସ୍ଥାବର ଜଙ୍ଗମ ଭେଦେନ ତେଣୁ ସେ ବହୁତଟା ସ୍ଥାବର ସ୍ଥାବର କହିଲେ କ'ଣ ବୁଝୁଛ ପିଲାଏ ଆଉ ଜଙ୍ଗମ କହିଲେ କ'ଣ ବୁଝୁଛ କିଏ କହିପାରିବ ସ୍ଥାବର କହିଲେ କ'ଣ ଜଙ୍ଗମ କହିଲେ କ'ଣ ହଁ କୁହରେ କି ଯିଏ କହୁଛ କୁହ ସ୍ଥାବର ମାନେ କ'ଣ ଜଙ୍ଗମ ମାନେ କ'ଣ ଆରେ ସ୍ଥାବର ମାନେ ଯେଉଁଟା ସ୍ଥିର ହଁ ଜାହ୍ନବୀ କ'ଣ କହୁଛ କୁହ ଏ ସଂସାରରେ କୋଉଗୁଡ଼ା କୋଉଗୁଡ଼ା ସ୍ଥାବର ପଦାର୍ଥ କୋଉଗୁଡ଼ା ହେଉଛି ଜଙ୍ଗମ ପଦାର୍ଥ ସଂସାରରେ ତୁମେ ଯେତେ ଦେଖୁ ଜିନିଷ ଦେଖୁଛ ଦୁଇ ଭାଗରେ ବିଭକ୍ତ ସ୍ଥାବର ଏବଂ ଜଙ୍ଗମ କୋଉଗୁଡ଼ା ସ୍ଥାବର କୋଉଗୁଡ଼ା ଜଙ୍ଗମ ଏବଂ କାହିଁକି ସ୍ଥାବର କାହିଁକି ଜଙ୍ଗମ ଜଙ୍ଗମ ଗମ ଧାତୁରୁ ହେଇଛି ଗତିଶୀଳତା ଅର୍ଥରେ ଆଉ ସ୍ଥାବର ସ୍ଥା ଧାତୁରୁ ହେଇଛି ସ୍ଥିରତା ଅର୍ଥରେ ତାହେଲେ ଯେଉଁଗୁଡ଼ା ସ୍ଥିର ଏଇ ସଂସାରରେ କ'ଣ କ'ଣ ସ୍ଥିର ପାହାଡ଼ ହେଲା ନଦୀ ପର୍ବତ ଏଗୁଡ଼ା ସବୁ ସ୍ଥିର ଏଗୁଡ଼ା ସ୍ଥିର ମାନେ ଏମାନଙ୍କୁ ଆମେ ସ୍ଥାବର ବୋଲି କହିବା ଜଙ୍ଗମ ଗଛ ଲତା ମଣିଷ ପଶୁ ପକ୍ଷୀ ଜୀବ ଜଗତ ଆଉ ଯାହା ଯାହା ଦେଖୁଛ ମାନେ କମ୍ ସମୟରେ ଉତ୍ପନ୍ନ ହୋଇଯାଉଛନ୍ତି ନଷ୍ଟ ହୋଇଯାଉଛନ୍ତି କମ୍ ସମୟରେ ଯେଉଁଗୁଡ଼ା ଦୀର୍ଘ ସମୟ ଧରି ସ୍ଥିର ରହୁଛି ସେଗୁଡ଼ାକ ସ୍ଥାବର କମ୍ ସମୟରେ ଯେଉଁଗୁଡ଼ାକ କ୍ଷୟଶୀଳ ମାନେ ଆସୁଛନ୍ତି ଯାଉଛନ୍ତି ସେଗୁଡ଼ାକ ସବୁ ଜଙ୍ଗମ ବୁଝିହେଲା ତେଣୁ ଜଗତରେ ଯେଉଁଗୁଡ଼ାକ ସ୍ଥିର ଭାବରେ ସଂସାରରେ ରହିଛନ୍ତି ବହୁତ ଦିନ ଧରିକି ସେମାନେ ସ୍ଥାବର ଆଉ ମାନେ ଯେଉଁମାନଙ୍କର ଗତି ଅଛି ସେମାନେ ଜଙ୍ଗମ ଆଉ ଯାହାଙ୍କର ଗତି ନାହିଁ ସେମାନେ ସ୍ଥାବର ଏତିକି ହେଉଛି ସାମାନ୍ୟ କଥା ହେଲା ଗତିଶୀଳ ପଦାର୍ଥମାନଙ୍କୁ ଆମେ ଜଙ୍ଗମ କହିବା ଏବଂ ଯେଉଁମାନେ ସ୍ଥିର ପଦାର୍ଥ ତାକୁ ଆମେ ସ୍ଥାବର ବୋଲି କହୁଛେ ହେଲା ସ୍ଥାବର ହଁ ସ୍ଥାବର ସ୍ଥାବର ସମ୍ପତ୍ତି ସେ ତ କହୁଛନ୍ତି କ'ଣ ତା'ର ସେ କଥା ମୁଁ ଜାଣିନି ଭଲରେ ସ୍ଥାବର ସ୍ଥାବର ସମ୍ପତ୍ତି ମାନେ ସମ୍ପତ୍ତିର ତାଲିକା ଯେତେବେଳେ ଦିଅନ୍ତି ଓଡ଼ିଆରେ ତାକୁ ସ୍ଥାବର ସ୍ଥାବର ସମ୍ପତ୍ତି କହନ୍ତି ସ୍ଥାବର ସମ୍ପତ୍ତି ମାନେ ତୁମେ ଜମିବାଡ଼ି କେତେ ଅଛି ସେଇଟା ସ୍ଥାବର କାରଣ ତୁମର ଜାଗାଟା କେହି ନେଇଯିବେନି ଅସ୍ଥାବର ସମ୍ପତ୍ତି ମାନେ ଟଙ୍କା ପଇସା କେତେ ଅଛି ବ୍ୟାଙ୍କ ବାଲାନ୍ସ କେତେ ଅଛି ସୁନା ରୂପା କେତେ ଅଛି ସେଇଟା ଅସ୍ଥାବର ସମ୍ପତ୍ତି କାରଣ ସେଇଟା ଆସେ ଯାଏ କମେ ବଢ଼େ ସେଥିପାଇଁ ସେଇଟା ଅସ୍ଥାବର ଏଇଟାକୁ ସ୍ଥାବର ସ୍ଥାବର ସେଇଆକୁ କୁହାଯାଇଛି ହେଲା ତ କିନ୍ତୁ ମୂଳ କଥା ହେଉଛି ସଂସାରର ପଦାର୍ଥମାନଙ୍କୁ ସ୍ଥାବର ଜଙ୍ଗମ ବୋଲି କୁହାହେଇଛି ଆଚ୍ଛା ତ ସ୍ଥାବର ଜଙ୍ଗମ ଭାବେନ ପ୍ରକୃତେ ହେ ଭୂମାନ ବହୁତ୍ୱାନି ଜାନି ସତ୍ତ୍ୱମାନ ତୈହି ଅନନ୍ୟ ବିଷୟତ୍ୱ ପଶ୍ୟନ୍ତ କାର୍ଯ୍ୟକାରଣୟୋଃ ଅନ୍ୟତ୍ୱାତ୍ କାରଣ ଅହିମଭିଃ ତାନି ଅସ୍ୱାଦିନି ଅଭିଷ୍ଟୁବନ୍ତି ଋଷୟଃ ଇତି ଆହୁଃ ଆତ୍ମବିଦଃ ଏଠି ଆତ୍ମବିତ୍ମାନେ କହୁଛନ୍ତି ଆତ୍ମବିତ୍ମାନଙ୍କର ମତକୁ କିଏ ଉଦ୍ଧାର କରିଛନ୍ତି ଯାସ୍କ ଉଦ୍ଧାର କରିଛନ୍ତି ହେଲା ଯାସ୍କ ଉଦ୍ଧାର କରି କ'ଣ କହୁଛନ୍ତି କାରଣ ଏଇ ଯେଉଁ ମତଟା ଆମେ ଚର୍ଚ୍ଚା କରୁଛେ ଏଇଟା ଆତ୍ମବିତ୍ମାନଙ୍କର ମତ ଏକ ଆତ୍ମ ବହୁଧା ସ୍ତୁୟତେ ଏଇଟା ଆତ୍ମବିତ୍ମାନଙ୍କର ମତ ଏ ମତଟାକୁ